नमस्कार। जय श्री रामकृष्ण। प्रिय बंधुगण, समस्त को पवित्र अँला नवमी अनेक अनेक शुभेच्छा। आमर यही आध्यात्मिक चैनल आज स्वतंत्र अध्याय आसतु देखा श्रीरामकृष्ण आश्रम कटक ठारे पवित्र जगद्धात्री पूजा अवसर में स्वामी विवेकानंद स्टडी सर्कल छात्र मान द्वारा होइथिबा श्रीरामकृष्ण नाम संकीर्तन। सर्वप्रथम नाम संकीर्तन प्रारंभ भाग में आम मानकर परम सौभाग्य पूज्य महाराज मान दर्शन लाभ करेছে धनरे कल्पतरु वृक्ष निजर नाम को सार्थक कला भली मो ठाकुर कल्पतरु रूप को धारण करी ये समस्त मनोकामना को पूर्ण पूर्वक दर कमल स्पर्श कर समस्त को इष्ट दर्शन कराइले जेमिति बोले काशीपुर रम्य उद्यान से दीनो लभिछि अपूर्व सुषमा
କଲ ପ୍ରଭୁ ବେଦକୁ ଉଦ୍ଧାର ତୁମରେ ରହିଲ ହେ ପୃଥିବୀର ଭାର ଧରିଲ ବରାହ ରୂପେ ଦଶମେ ଧରଣୀ ଧରିଲ ମାନବର ସିଂହ ରୂପେ ପୁଣି ନମୋ ନମୋ ଧନୁଧାରୀ ଦର୍ପହାରୀ ରାମ ନମୋ ଅନନ୍ତ ଶଗତି ହଳି ବଳରାମ ମାଲ ମାଉସୀ ମୁହିଁ କରୁଅଛି ଅଳି ଆନନ୍ଦ ମନରେ ସବେ ଦେବ ହୁଳହୁଳି ହରିବୋଲ ହୁଳହୁଳି ପୁଣି ଏକ ସ୍ୱରେ ଥିବ ଏସଭାଗଟି ଦିନେ ଉଛୁଳି ପଡ଼ିବ ଏତିକି ତୁମ ଚରଣେ କରେ ନିବେଦନ ଆନନ୍ଦ ମନରେ ସବେ କର ହରି ସ୍ମରଣ ବେଶ ଧାରଣ ସମୟରେ ଯୁଗେ ଯୁଗେ ଯେତେବେଳେ ଠାକୁର ମୋର ସଂସାରକୁ ଆସନ୍ତି ଧର୍ମର ସଂସ୍ଥାପନା କରନ୍ତି ଇଏ ଜଗତର କାର୍ଯ୍ୟ ସାଧନ ପାଇଁ ଠାକୁରଙ୍କର ଆବଶ୍ୟକ ଥାଏ ଶକ୍ତି ତେଣୁ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ଆସିଲେ ସଙ୍ଗରେ ଶକ୍ତି ରୂପରେ ଆସିଲେ ମା ସୀତା ଠାକୁରାଣୀ ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର ଆସିଲେ ଶକ୍ତି ସ୍ୱରୂପିଣୀ ଭାବରେ ଆସିଲେ ବୃଷମାନ ନନ୍ଦିନୀ ମା ରାଧାରାଣୀ ଯେତେବେଳେ ଠାକୁର ଶ୍ରୀ ରାମକୃଷ୍ଣ ଆସିଲେ ଏ ଶକ୍ତି ସ୍ୱରୂପିଣୀ ରୂପରେ ଆସିଲେ ମା ଶାରଦାମଣି ମାଙ୍କୁ ସ୍ତୁତି କରିବାକୁ ଯାଇ ଭକ୍ତ ପ୍ରାର୍ଥନା କରେ କହିଲେ ଯୁଗେ ଯୁଗେ ଅବତରୀ ବିଭୁ ଲୀଳା ସଙ୍ଗ ଧରି ଯୁଗେ ଯୁଗେ ପ୍ରଧାନ ନାୟିକା ପରି ପ୍ରଧାନ ପ୍ରଭୁଙ୍କ ସହଧର୍ମିଣୀ ନାଗ ଶାରଦା ଦେବୀ ସୃଷ୍ଟି ସ୍ଥିତି ବିନାଶିନୀ ସର୍ବ ଜୀବନ ହାରିଣୀ ସୃଷ୍ଟି ସ୍ଥିତି ବିନାଶିନୀ ଅଜ୍ଞ ସରୋଜନେ ଅଜ୍ଞ ଅଭୟ ପଦଦାୟିନୀ ନାଗ ଶାରଦା ଆମର ସେ କଲ୍ୟାଣ ବৈ ଜଗତଜନନୀ ଅଭୟଦାୟିନୀ ମା ସେ ପାପୀ ହଉ ଦୁଃଖୀ ରମଣୀୟ ସାଧୁ ପତିତାରେ କଲ ସୁଧ ଯେଟା କିଲା ମା ହେଲ ତାରେ ସାହା ଅବଗୁଣ୍ଠ ମେରୁଧ ବିଶ୍ୱଜନନୀ ଗୋ କର ମା ପାରେ କରୁଣା ବିଶ୍ୱଜନନୀ ଗୋ କହିଲେ ଲଜ୍ଜା ପଟାବୃତ ମା ମୋର କହିଲେ ମୁଁ ସମସ୍ତଙ୍କ ହଉଛି ସମାନ ସେ ପାପୀ ହଉ ଅଥବା କପି ହଉ ଅଥବା ଦୁଷ୍ଟ ଲୋକ ଅଥବା ସାଧୁ ଲୋକ ହଉ ମା କହିଲେ ଠାକୁରଙ୍କର ପ୍ରିୟ ପୁତ୍ର ଶରତ ଏବଂ ଡକାୟତ ଅଞ୍ଜାଦ ଏ